ओं नमो भगवते वासुदेवाय। श्रीमद्भागवत दशम स्कंध त्रयोत्रिंशोऽध्याय। कहन्ति सुक महामुनि शुण राजन चूड़ामणि। एमन्ते बने गोपनारी कांदन्ति कृष्ण नाम धरी। जीवन कृष्ण पादे देई दिश आकाश नदी सई। रोदन उच्च स्वरे ध्वनि क्षत हरिणी प्राय जानी। गोपींक रोदन शबद रात्रि कोकिल स्वर नाद। सुक झिंकारी पक्षी कूल शुणिले गोपींक विकल। पृथ्वी सहिते शोक करी आकाश दिगे ध्वनि पुरी। श्रीहरि नाम कीर्तन रोदन करी अचेतन। भक्त वत्सल दयानिधि शरण सोदर बारिधि। भक्त जन मोक्ष फल शुणिले गोपींक विकल। भावकु निकट मुरारी गर्व जे कले गोपनारी। बने अनेक दुख देई तोष होइले भावग्राही। जे सने जल देवी जुड़ी गोपींक मध्य जाई मिली। नील शरीर पीतवास मुख पंकजे मंदहास। कंठे लंबई वनमाळ सुंदर मदन गोपाल। भुज विस्तारी नरहरि डाकन्ति आस गोपनारी। हरि हरि बोल गोपी चाहिले ताहा शुणी। मध्य विजय चक्र पाणी जीवन पाइले सकले। गोपी उठिले एका बेले पतंग अनल को चाही। जेन्हे पड़ती बेगे धाई बहन बेढ़िले मुरारी। धन्य जीवन ब्रज नारी परम आत्मा पुरुष को पाइण दंभ कले बुकु। अंगुली छंदंती के करे चरण भिड़ंती निर्भरे। के बाहु मूले कोड़ कला के पाद अंगुली धइला। के पिठी कोड़ करी रही के जानू धइला क जाई। के मुखे मुख भरी चाहे के स्तंभ प्राय होई रहे। के गोपी नयन आकर्षी कटाक्ष भावे दरहासी। बेढ़ी धइले नारायण विचित्र भंगिमा करीण। पणते बांधी बनमाली आनंदे देले हुड़हुड़ी। के कुच परे आलिंगन के मुखे दियंती चुंबन। के गोपी अधरे अधर तांबूल करंती आहार। केबेनी हस्ते पाद धरी स्तने चापई गोपनारी। के गोपी हृदय हस्त देई कटाक्ष नयने अनाई। के दूरु चाहे कोप करी सुरंग धर कामोड़ी। के जाई न पारे गहले धीरे चाहइबे निडोले। चक्षु बुझिण रस भरे गोविंदे देखिला भीतरे। अंडाळी कला आलिंगन ताप छाड़िला गोपी मन। के रूप देखी चक्षु बुझी पुलक कला रोमराजी। आनंद मने ध्यान कला जोगींक प्राय से रहिला। कृष्णर दर्शन आनंद
ଛାଡ଼ିଲେ ମନୁ ଚିନ୍ତା ଖେଦ। ହରି ହରି ବୋଲ। ବ୍ରହ୍ମ ସମାଧି ଲଭି ଜନେ ନିଶ୍ଚଳ ହନ୍ତି ଯୋଗ ଧ୍ୟାନେ। ତକ୍ଷଣେ ଉଠିଲେ ମୁରାରି ଆବୋରିଛନ୍ତି ବ୍ରଜ ନାରୀ। ଯେସନେ ବ୍ରହ୍ମ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ। ଗୋପୀଙ୍କି ଘେନି ବନମାଳି ଯମୁନା ବାଲି କୁଦେ ମିଳି। କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶେ ଭ୍ରମର ସମ୍ପଦ। ଶରଦ ଚନ୍ଦ୍ର ଯେହ୍ନେ ଝଳି ନିର୍ମଳ ବିରାଜଇ ବାଲି। କୃଷ୍ଣର ଦେହ ବର୍ଣ୍ଣ ଝଳି ଯେସନେ ବିରାଜେ ବିଜୁଳି। ପାଇଣ କୃଷ୍ଣ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ଅଙ୍ଗ। ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ। ପାଲଟି ପାଡ଼ିଲେ ବସନ କୃଷ୍ଣଙ୍କୁ ବସାଇ ଆସନ। ବୋଲନ୍ତି ବସ ପ୍ରାଣନାଥ ବୁଲି ଯେ ଅଛ ଘୋର ପଥ। ବସ୍ତ୍ର ଆସନେ କୃଷ୍ଣ ବସି ଗୋପୀଙ୍କ ମୁଖ ଚାହିଁ ହସି। ଯାହାଙ୍କୁ ହୃଦେ ଗୋପୀ ଜନେ ବସାନ୍ତି କଳ୍ପିତ ଆସନେ। ଦିବ୍ୟ କନକ ସିଂହାସନ ପାଟପତନି ବିଦ୍ୟମାନ। ଅମର ବୃନ୍ଦ ଏକମେଳେ ଆସନ କରନ୍ତି ନିରୋଳେ। ବସାଇ ନ ପାରନ୍ତି ହରି ଧ୍ୟାନ ପଥରେ ଅନୁସରି। ସେ ସ୍ୱାମୀ ପାଲଟା ବସନେ ପାଡ଼ିଣ କଲେ କ ଆସନେ। ଭାବକୁ ହୋଏ ଏଡ଼େ ବାଇ ପୂର୍ବେ ପାଲଟା ବସ୍ତ୍ର ବହି। ଗୋପୀଙ୍କ ଭାବ ହୃଦେ ଧରି ମଧ୍ୟେ ବିଜୟ ନରହରି। ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର। କୃଷ୍ଣେ ବସାଇ ଗୋପୀ ଜନେ ଚାହାନ୍ତି କଟାକ୍ଷ ନୟନେ। ହରିର ବେନି ଭୁଜ ଧରି କୋପେ ବୋଲନ୍ତି ଗୋପନାରୀ। ତୁ ଧୂର୍ତ୍ତ ଚତୁର ନାଗର ଆମ୍ଭଙ୍କୁ ଛାଡ଼ି ବନ ଘୋର। ତୁ ପୁଣି ଯାଉ ଏକା ହୋଇ ସଖୀ ଗୋଟିଏ ସଙ୍ଗେ ଲଇ। ନିଶାରେ ଛାଡ଼ି ଗଲୁ କେଣେ ଆମ୍ଭେ ବୁଲିଲୁ ବଣେ ବଣେ। ଏଡ଼େ ନିଷ୍ଠୁର ତୋର ଦେହି ବିପିନେ ଛାଡ଼ି ଗଲୁ କାହିଁ। ଆମ୍ଭେ ତ ନହୁ ତୋର ରିପୁ ତୋହର ନାମ ହୃଦେ ଜପୁ। ଆମ୍ଭଙ୍କୁ ନିର୍ଦ୍ଦୟା ତୋହର ଏବେ ଜାଣିଲୁ ବେଣୁଧର। ବିଶ୍ୱାସେ ପୂତନା ପରାଣ ପିଜେ ଅଛୁ ନାରାୟଣ। ଏତେ କହିଣ ଗୋପନାରୀ ବିମ୍ବ ଅଧର କରେ ଧରି। ଶ୍ରୀମୁଖୁ କଲେ ମଧୁପାନ ଆକର୍ଷି ଦେଲେ କଚୁମ୍ବନ। ହରି ହରି ବୋଲ। ଧନ୍ୟ ଜୀବନ ଗୋପବଧୂ ଭାବେ ପାଇଲ ସୁଖ ସିନ୍ଧୁ। ସମସ୍ତେ ବେଢ଼ିଣ ବସିଲେ ବିଚ୍ଛେଦ କଥା ପଚାରିଲେ। ବୋଲନ୍ତି ଶୁଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ। ଭଜନ୍ତା ଜନେକେ ଭଜଇ ନ ଭଜିଲେ ବା ଭଜେ କେହି। ଯେ ଯାକୁ ଭାବେଣ ଭଜଇ ସେ ପୁଣି ତାହାକୁ ତେଜଇ। ଭୋନାଥ ତୋହର ପରାଏ ଭାବେ ନ ଭଜନ୍ତି ଥକାଏ। ସେବେ ନିକୁଳ ନ ଭଜନ୍ତି ଭୋନାଥ ଫେଡ଼ ମନୁଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପ ନାରୀ ଯେ ଯାହା ଭାବେ ପ୍ରୀତି କରି। ଏକ ଆରେକ ଉପକାରେ ଭଜନ୍ତି ସଂସାର ବେଭାରେ। ଜହିଁ ସୁହୃଦପଣ ନାହିଁ ଭାବନ ଦେଖିଲେ ଛାଡ଼ଇ। ଭାବନ ଦେଖିଲେ ଭଜଇ ତାତ ଜନନୀ ପ୍ରାୟ ହୋଇ।
ତାହାକୁ ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ। ଥୋକେ ଭକତ ନ ଭଜନ୍ତି ଆତ୍ମବଡ଼ିମା ପ୍ରକାଶନ୍ତି। ସେ ଗୁରୁ ଦ୍ରୋହ ଦୋଷ ପାଇ ଉଭୟ ଲୋକେ ସୁଖ ନାହିଁ। ଶୁଣ ଗୁଆଳି ସାବଧାନେ ମୋତେ ଭଜନ୍ତି ଯେତେ ଜନେ। ତାହାଙ୍କୁ ଭଜୁ ଥାଇ ମୁହିଁ ମୁଁ ତାଙ୍କ ଭକତି ଜାଣଇ। ମୋତେ ଯେ ଭକତି କରନ୍ତି ନିଶ୍ଚଳ ହୋଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ। କାଳେ ହରାଇ ସେହି ଧନ ବିଷାଦ ହୋଏ ତାର ମନ। ଭାଳଇ ଧନେ ମନ ଦେଇ କ୍ଷୁଧା ପିପାସା ନ ଲାଗଇ। ପୁଣି ପ୍ରାପତ ହୋଏ ଧନ ଆତ୍ମାରୁ ଅଧିକେ ଯତନ। ତେମନ୍ତ ହୋଇ ନର ଲୋକେ ଭକତି କରୁତାନ୍ତି ଥୋକେ। ତୁମ୍ଭେ ତେମନ୍ତ ପ୍ରାୟ ହୋଇ ମୋହର ପାଦେ ଚିତ୍ତ ଦେଇ। ଲୋକ ବେଭାରେ ବେଦ ପଥ ଛାଡ଼ି ଭଜିଲ ଅବିରତ। ପ୍ରେମେ ବିଳାପ କଲେ ଯେତେ ଶୁଣିଲି ତୁମ୍ଭର ସଙ୍ଗତେ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲଇ ଭଲେ। ଗରବ କଲ ତୁମ୍ଭେ ଯାହା ମନେ ମୁଁ ଜାଣିଲଇ ତାହା। ସେ ଘେନି ହୋଇଲି ଅନ୍ତର ଗର୍ବ ଗଞ୍ଜନ ବାନା ମୋର। ତୁମ୍ଭର ଗର୍ବ ଗଞ୍ଜିବାରେ ଅଦୃଶ୍ୟ ହୋଇଲି ଅନ୍ଧାରେ। ତୁମ୍ଭର ପ୍ରେମ ଭକ୍ତି ଜାଣି ଆସି ମିଳିଲି ଏବେ ପୁଣି। ଏକଥା ମୋର ଭଲପଣ ତୁମ୍ଭଙ୍କୁ ହୋଇଲା କାରଣ। ଆବର ଗର୍ବ ନ କରିବ ମୋ ନାମ ନିରତେ ଭାବିବ। ହରି ହରି ବୋଲ। ମୋତେ ନ କର ତୁମ୍ଭେ ରୋଷ ମୁଁ ତୁମ୍ଭ ପୁରାଇବି ଆସ। ତୁମ୍ଭର ଭାବ ମୁଁ ଜାଣଇ ଛନ୍ଦ କୁଟିଳ ମାୟା ନାହିଁ। ଅନେକ କାଳେ ହେ ତୁମ୍ଭର ସୁଝି ନ ପାରେ ଉପକାର। ମୋହର ମାୟାର ସାଙ୍କୋଳି ଭାବେ କାଟିଲ ଗୋପବାଳି। ତୁମ୍ଭର ଜନ୍ମ ବନ୍ଧ ନାହିଁ ମୋତେ ଜିଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି ସେ ମୋର ପଥ ଆବୋରନ୍ତି। ମୁହିଁ ଠାକୁର ତାହାଙ୍କର ସୁଜନ ଜନଙ୍କ ବେଭାର। କହଇ ଦାସ ଜଗନ୍ନାଥ ମୁଁ କୃଷ୍ଣ ସେବକର ଭୃତ୍ୟ। ଭାବେ କହଇ ଦାସ ଜଗନ୍ନାଥ ଭାବେ ମୁଁ କୃଷ୍ଣ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଧେ ରାସକ୍ରୀଡ଼ାୟାଂ ଗୋପୀଶାନ୍ତ୍ୱନ୍ୱଂ ନାମ ତ୍ରୟତ୍ରିଂଶ ଅଧ୍ୟାୟ।